ହାଏ ଫ୍ରେଣ୍ଡସ୍, ନମସ୍କାର। ସୁମି କୁକିଂ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଅଟା ନେଇଛି, ଅଟାରେ ସୁଜି ମିଶାଇ ଦେବି। ଦେଖନ୍ତୁ ସୁଜି। ଏବେ କଡ଼େଇ ବସିଲି, କଡ଼େଇରେ ପାଣି ଦେବି। ଦେବି। ଏବେ ଚିନି ଦେବି। ଆପଣଙ୍କ ଯେତିକି ମିଠା ସେତିକି ଚିନି ଦେବେ। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଉଛି। ଦେଖନ୍ତୁ, ଏବେ ଦେବା ସୁଜି ଅଟା ଦେବା। ଜନ୍ତୁଳି ଭଳିଆ ଘାଟିବା। ଏବେ ମଝିରେ ମଝିରେ ଘାଣ୍ଟିବେ, ନହେଲେ ତଲି ଲାଗିଯିବ। ଦେଖନ୍ତୁ, ଏବେ ଓହ୍ଲେଇ ଆଣିବା ତଲକୁ। ଜନ୍ତୁଳି ପ୍ରସ୍ତୁତ ହେଇଗଲା। ଏବେ ଥଣ୍ଡା ହେବା ପାଇଁ ଛାଣିଦେବା ଜନ୍ତୁଳିକୁ। ଦେଖନ୍ତୁ, ଗରମ ଅଛି, ପୁରା ଥଣ୍ଡା ହେଲେ କରିବା। ଦେଖନ୍ତୁ, ଏବେ ଚୁଲିରେ ତାୱା ବସାଇଲି, ତାୱା ଗରମ କରିବା। ଦେଖନ୍ତୁ, ଜନ୍ତୁଳି ଥଣ୍ଡା ହେଲାଣି, ପୁରା ଥଣ୍ଡା ହେଇଗଲାଣି। ଆପଣ ବିନା କିଛି ପଦାର୍ଥରେ ସୁଜି ଅଟାକୁ ନେଇ ନର୍ମାଲ୍ ମଣ୍ଡା ତିଆରି କରିପାରିବେ। ଦେଖନ୍ତୁ, ଏ ତାୱାରେ ଘିଅ ଦେଲି। ଆପଣ ତେଲରେ ବି କରିପାରିବେ। ଦେଖନ୍ତୁ, ଟିକିଏ ପାଣି ନେବେ, ହାତରେ ପାଣି ହେବେ ଓ ଏହାକୁ ଗୋଲ ଗୋଲ ହାତରେ ପାପୁଲିରେ କରିବେ। ପାଣି ପାଣିଆ ଅଂଶ ହାତରେ ହେଲେ ଏହା ଗୋଲ ଗୋଲ ହୋଇଥାଏ। ଦେଖନ୍ତୁ, ଗୋଲ ଗୋଲ ହେବ। ଆପଣ ପୁର ମଧ୍ୟ ଦେଇପାରିବେ ଏଥିରେ। ଦେଖନ୍ତୁ, ତାୱା ଗରମ